ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି ଘରେ ପଶି ଯାଇଛି ସାପ ବଡ଼ ଧରି ଅଛି ସାପ ସେ ଛାଞ୍ଚୁଣି ତଳେ ଅଛି ଛୁଆ ସାପ ବର୍ତ୍ତମାନ କ'ଣ କହିବି ତାକୁ ତାପରେ ଛୁଆ ସାପକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ଆସୁଛନ୍ତି ବିଳମ୍ବ କରିସାରିଲେଣି ବହୁତ ବିଳମ୍ବ କରିସାରିଲେଣି ଆମର ଗୋଟା ପାଣି ଥରିଲାଣି ଦେହ ହାତ ଆଇଲାଣି ଉଦ୍ଧାରକାରୀ ଟିମ୍ ପଳାଇଲାଣି ଉଦ୍ଧାରକାରୀ ଟିମ୍ ବୋଲୁ ସେଇଠି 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 ତା ଛାଞ୍ଚୁଣି ତଳେ ହଁ ହଁ ବଡ଼ ଦେଖିଲା ମୁଁ ବି ତ ସେଇଠି ଦେଖିଲି ସାପଟା ଏଠି କି ସାପ ନାଗ ସାପଟା ରେ ହଁ ପରା ତ ମୁଣ୍ଡରେ ଇଏ ଅଛି ରେ ନା କ'ଣ କହୁଛ କି ଜାଣିଲା ଚିଠି ସାପ ବିଷ ତ ଭାଇ छोटे छुआ बस ଭାଇ